ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ନ୍ୟୁଜ୍ ଓଡ଼ିଆ କ୍ରିକେଟ 24କୁ ସ୍ୱାଗତ। ବାଂଲାଦେଶ ବିପକ୍ଷ ଦ୍ୱିତୀୟ ଟେଷ୍ଟ ପୂର୍ବରୁ ଭାରତକୁ ଲାଗିଛି ଶକ୍ତ ଝଟକା। ସମ୍ପୂର୍ଣ୍ଣ ଟେଷ୍ଟ ସିରିଜରୁ ବାଦ୍ ପଡ଼ିଛନ୍ତି ଦଳର ନିୟମିତ ଅଧିନାୟକ ରୋହିତ ଶର୍ମା। ଅର୍ଥାତ୍ ଦ୍ୱିତୀୟ ମ୍ୟାଚ୍ରେ ମଧ୍ୟ ଦଳର ନେତୃତ୍ୱ ନେବେ କେ ଏଲ୍ ରାହୁଲ। ସେହିପରି ଚେତେଶ୍ୱର ପୂଜାରା ମଧ୍ୟ ଉପ ଅଧିନାୟକ ଦାୟିତ୍ୱରେ ରହିବେ। ଏହା ବ୍ୟତୀତ ଓପନର ଅଭିମନ୍ୟୁ ଈଶ୍ୱରନଙ୍କୁ ମଧ୍ୟ ଆଉ ଏକ ସୁଯୋଗ ମିଳିପାରେ। ଆହତ ଯୋଗୁଁ ପ୍ରଥମ ଟେଷ୍ଟରୁ ବାଦ୍ ପଡ଼ିଥିଲେ ଏବଂ ପରେ ସମ୍ପୂର୍ଣ୍ଣ ସିରିଜରୁ ବାଦ୍ ପଡ଼ିଛନ୍ତି ରୋହିତ। ତେବେ ସୁସ୍ଥ ହୋଇ ସେ ଟେଷ୍ଟ ଦଳରେ କମ୍ବ୍ୟାକ୍ କରିବେ ବୋଲି କ୍ରିକେଟ ପ୍ରେମୀମାନେ ଆଶା ରଖିଥିବା ବେଳେ ଏହି ଆଶା ଆଶାରେ ହିଁ ରହିଯାଇଛି। ରୋହିତ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୋଇନଥିବାରୁ ଦ୍ୱିତୀୟ ଟେଷ୍ଟରେ ବି ସେ ଖେଳିପାରିବେ ନାହିଁ ବୋଲି ସୂଚନା ମିଳିଛି। ଡିସେମ୍ବର 22 ତାରିଖରୁ ମିରପୁରରେ ବାଂଲାଦେଶ ବିପକ୍ଷ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଆରମ୍ଭ ହେବ। ପ୍ରକାଶ ଥାଉ କି, ବାଂଲାଦେଶ ବିପକ୍ଷ ଦିନିକିଆ ସିରିଜରେ ଦ୍ୱିତୀୟ ମ୍ୟାଚ୍ରେ ରୋହିତଙ୍କ ଆଙ୍ଗୁଳିରେ ଆଘାତ ଲାଗିଥିଲା, ଯାହାଫଳରେ ସେ ଶେଷ ଦିନିକିଆ ଏବଂ ପରେ ଟେଷ୍ଟ ସିରିଜରୁ ମଧ୍ୟ ବାଦ୍ ପଡ଼ିଛନ୍ତି ରୋହିତ ଶର୍ମା। ତେଣୁ ରୋହିତଙ୍କ ଅନୁପସ୍ଥିତିରେ କେ ଏଲ୍ ରାହୁଲ ଦଳର ଅଧିନାୟକ ପଦ ସମ୍ଭାଳିବେ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ନମସ୍କାର।